अन्य नारी मानों के मुरे प्रभु है चाहिए नहीं कहीं के भी नहीं केवल स्वादु फल भोजन ମୁଁ କଣ ଜାଣୁଛି କିଛି ଦୂରରେ ଯୋଉ କୁଟୀର ଦେଖାଯାଉଛି ସେଇ କୁଟୀରରେ ମୋର ସାନ ଲକ୍ଷଣ ଅଛନ୍ତି ମୋର ସାନ ତାଙ୍କ ନିକଟରେ ତୁମେ ଗଲେ ସେ ନିଶ୍ଚୟ ତୁମକୁ ରଖିବି ଘରୁ ଖୁସି ସେ କୁଟୀର ମୋ ସାନ ଲକ୍ଷଣ ଅଛନ୍ତି ତୁମେ ତାଙ୍କ ନିକଟକୁ ଯାଅ ସେ ନିଶ୍ଚୟ ତୁମକୁ ରଖିବି